ନାନୀ, ତମ ନାଁ କ'ଣ? ତିଳୋତ୍ତମା। ସିଏ ତମର କ'ଣ ହେବେ? ପୁଅ। ତାଙ୍କର କ'ଣ ଅସୁବିଧା କ'ଣ ହେଇଛି? ଗାଡ଼ି ନେଇକି ଯାଉଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହଁ, ତମ ଗାଁ ନାଁ କ'ଣ? ବିରାମଚନ୍ଦ୍ରପୁର। ତମର ଇଏ କୋଉ ସାହି ଏଇଟା? ହାତୀମରା ସାହି। ଆଉ ଆମର ତମ ବ୍ଲକ? ସତ୍ୟବାଦୀ। ତମ ବ୍ଲକ? ପୁରୀ। ସତ୍ୟବାଦୀ। ଜିଲ୍ଲା? ପୁରୀ। ପୁରୀ। ଆଉ କ'ଣ ଅଭିଯୋଗ, କ'ଣ ପାଇଁ ଡକେଇଥିଲେ ଆଉ କ'ଣ ଅଭିଯୋଗ କ'ଣ କୁହନ୍ତୁ। ପୁଅ ତ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆଉ ପଇସା ପତ୍ର ସାହାଯ୍ୟ କିଛି ମିଳୁନି ଆଉ ପୁଅ ଟ୍ରିଟମେଣ୍ଟ କରିବା ପାଇଁ। ଘର ତମକୁ ମିଳିନି? ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଫନି ବାତ୍ୟାରେ ଯୋଉ ହେଇଥିଲା, ଫନି ପରେ କିଛି ଘର ଫର ମିଳିନି? ନା, ଘର ମିଳିନି। ହଁ, ହଉ, କ'ଣ କହିବେ ସରକାରଙ୍କ ପାଖରେ, କ'ଣ କହିବେ? ସରକାରଙ୍କୁ ଅନୁରୋଧ କରୁଛି ଆଉ ପଇସା ପତ୍ର ସାହାଯ୍ୟ କରିବା ପାଇଁ। ଆଉ ପୁଅ ତ ଟ୍ରିଟମେଣ୍ଟ ହେଇପାରୁନି, ଆଉ କଣ କରିବି? ଆଉ ସରପଞ୍ଚ ଫରପଞ୍ଚ କିଏ ଆସିଥିଲେ ଦେଖା କରିବା ପାଇଁ? ନା। କାହାକୁ ଜଣେଇଥିଲେ? ସମସ୍ତେ ଜାଣିଥିଲେ। ହଁ, ଇଏ କିଏ ହେବେ? ତାଙ୍କ ବାପା ହେବେ ତ? ହଁ। ମଉସା, ଆପଣ କ'ଣ କହିବେ କୁହନ୍ତୁ। ମୁଁ କଣ କହିବି, ପୁଅ ଏମିତି ଗାଡି ନେଇକି ଯାଉଥିଲା, ହଠାତ୍ ଆକ୍ସିଡେଣ୍ଟ ହେଇଗଲା ପଟ୍ଟନାୟକିଆ ଛକରେ। ତେଣୁ ପୁଅ ଏମିତି ଦୁର୍ବଳ ଅବସ୍ଥାରେ ଘରକୁ ଆସିଲା। ଘରକୁ ଆସିବା ପରେ ଆମ ପାଖରେ ପଇସା ପତ୍ର ନାହିଁ, ବେଶୀ ଟ୍ରିଟମେଣ୍ଟ କରିପାରୁନୁ ପୁଅର। ଆଉ ଆମର ଏମିତି ଭଙ୍ଗା ଘର ଅବସ୍ଥା ଏମିତି। ଆଉ ସରକାରୀ ସହାୟତା କିଛି ପାଇଲେ ଆମେ ପୁଅର ଟିକେ ଚିକିତ୍ସା କରନ୍ତୁ। ସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ କିଛି ଆଶ୍ୱସ୍ତି ପାଇଲେ ଆମେ କିଛି ଉପକୃତ ହୁଅନ୍ତୁ। ପୁଅକୁ ଟିକେ ଟ୍ରିଟମେଣ୍ଟ କରି ସୁସ୍ଥ କରନ୍ତୁ, ଏତିକି ଅନୁରୋଧ କରୁଛୁ ଆଉ। ଆଚ୍ଛା, ପୁଅର ଯୋଉ ମୁଣ୍ଡ ମାଡ଼ ହେଇଛି, ପୁଅର ସବୁ ଜିନିଷ ମନେ ରହୁଛି ନା ମନେ ରହୁନି? ପୁଅର ସେମିତି ମନେ ରହୁଛି, କିଛି ମନେ ରହୁନି ତାର ଟିକେ। ଚିହ୍ନି ପାରୁଛି କାହାକୁ ନା ଚିହ୍ନି ପାରୁନି? କହିଲେ ଚିହ୍ନୁଛି? ପାରୁଛି, ଟିକେ ଚିହ୍ନି ପାରୁଛି, ପୁଣି ଦୋଷ ଚିହ୍ନା ହେଇଯାଉଛି, କହିଲେ ଚିହ୍ନୁଛି। ହଁ, ହଉ, ଠିକ ଅଛି। ଆଉ କ'ଣ କହିବେ? ଆଉ କଣ କହିବୁ, ଏତିକି ତ। ଟିକେ ତୁ କଣ କହିବୁ, କହ। ସହାୟତା ପାଇଲେ। କଣ କହିଦଉନି? ହଁ। ମୁଁ ଆଉ କଣ କହିବି, ଯଦି ହାତ ଯୋଡ଼ି। ଗଭର୍ଣ୍ଣମେଣ୍ଟ ତାର ସାହାଯ୍ୟ ଦବ କିଛି, ତାହେଲେ ମୁଁ କିଛି ଉପକୃତ ହେବି। ଆଉ ମୁଁ କଣ କହିବି? ଠିକ ଅଛି। ରହିବା ପାଇଁ ଘର ନାହିଁ, ଘର ଖଣ୍ଡେ ଦେବେ। ରହିଛି।